ମୁଁ ମିଶେଇ ସବୁ କହିଲି ସବିତା ସବିତା ଆଜି କାଇଁ ମନ ହେଉଛି ଟିକେ କଙ୍କଡ଼ା ଆଣ ତ ଆଉ କ'ଣ କହିଲ କଙ୍କଡ଼ାର ଗୋଡ଼ ଅଛି କାମୁଡ଼ି ଦେବ କାମୁଡ଼ିକି ଧରିବ ବାଛି ପାରିବନି ନହେଲେ ଏଠି ମାଗୁର ମାଛ କ'ଣ କହିଲ ମାଗୁର ମାଛରେ କଣ୍ଟା ଅଛି ତା କଣ୍ଟା ପୋଡ଼ିଦେବ ବିନ୍ଧିବ ଦୁଇ ତିନି ଘଣ୍ଟା ଆଉ ତା କେଉଁ ମାଛ ଆଣିବୁ କ'ଣ କହିଲ ଯେଉଁଥିରେ ନଥିବ କାତିଏ ତାହେଲେ କ'ଣ ବାଳିଆ ମାଛ ମୁଁ ଗଲି ଭାଇ ଆଉ ଯାଇକି ନେଇକି ଆସିଲି ବାଳିଆ ମାଛ କେଜି ଆଉ ବାଳିଆ ମାଛ ଭଜା କଲା ବାଳିଆ ମାଛ ତରକାରୀ କଲା ଆଳୁ ପକାଇକି ତାପରେ ବାଳିଆ ମାଛର କ'ଣ ବେସର କଲା ଆଉ ବେସର କଲ ଆଉ ତାପରେ ଆଜ୍ଞା ମୁଢ଼ି ଘାଣ୍ଟରେ ବାଳିଆ ମାଛ ପକାଇକି ମୁଢ଼ି ଘାଣ୍ଟ କଲେ ଆଉ ଖାଲି ତ ଆମର ଖାଲି ବାଳିଆ ପରେ ବାଳିଆ ମାଛରେ ଖାଲି ଆଜି ତରକାରୀ ହେଇଛି ଆଉ ମିଶେଇ ସେବା କଲା ନା ସେ କଙ୍କଡ଼ା ଗୁଡ଼ା ତା ଯେଉଁ ଗୋଡ଼ ଅଛି ନା କାମୁଡ଼ିକି ଧରିବେ ସେ ବିନ୍ଧିବ ଆଉ।